ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବାତ୍ୟା ଆସାନୀର ଦିଗ ବଦଳିଲା ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା ଆସନ୍ତାକାଲି ଅବପାତରେ ରୂପ ନେବା ପରେ ବାତ୍ୟା କାଲି ସକାଳ ସୁଦ୍ଧା ଦୁର୍ବଳ ହୋଇ ଅବପାତରେ ରୂପ ନେଇପାରେ ବାତ୍ୟା ଆସାନୀ ପ୍ରଭାବରେ କେଉଁଠୁ ଭାସି ଆସି ସମୁଦ୍ରକୂଳରେ ଲାଗିଲା ରଥ ଦେଖିବାକୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଶ୍ରୀକାକୁଲମ୍ ଆନ୍ଧ୍ରପ୍ରଦେଶ ଆସନ୍ତା ତେରରୁ ଓଡ଼ିଶାରେ ବଦଳିବ ପାଗ ପାଣିପାଗ ବିଶେଷଜ୍ଞ ବାତ୍ୟା ଅଶାନି ପ୍ରଭାବରେ ରାଜଧାନୀରେ ଲଗାଣ ବର୍ଷା ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ମେୟର ସୋଲୋଚନା ଦାସ ଜୁନ୍ ସତର ସୁଦ୍ଧା ଖୋଲିବ ଆଉ ଚଉଷଠିଟି ଆଦର୍ଶ ବିଦ୍ୟାଳୟ ସୁପରିଚାଳନା ପାଇଁ ଖୁବ୍ ଶୀଘ୍ର ସତରଶହ ଅଣପଚାଶ ପଦବୀ ପୂରଣ ହେବ ଘାଟିରେ ଓଲଟିଲା ବରଯାତ୍ରୀ ଗାଡ଼ି କୋରାପୁଟ ଜିଲ୍ଲା ଜୟପୁରରେ ଦେଉମାଳି ନିକଟ ଏକ ଦୁର୍ଘଟଣା ଘଟିଛି ଜଣେ ମୃତ ତିନି ଗୁରୁତର ଆଜି ରାଜ୍ୟରୁ ସତର ଜଣ କରୋନା ପଜିଟିଭ୍ ଚିହ୍ନଟ ଓଡ଼ିଶା କଂଗ୍ରେସର ସଭାପତି କିଏ ହେବ ସେ ନେଇ ବିଜେଡ଼ି ନେତାଙ୍କ ମତ ନେଲେ ରାହୁଲ ଗାନ୍ଧୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଖରାମ ଶର୍ମାଙ୍କ ଚୌରାନବେ ବର୍ଷ ବୟସରେ ପରଲୋକ ପ୍ରତିରକ୍ଷା ସାହସିକତା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଠର ମାସରେ ସର୍ବୋଚ୍ଚ ସ୍ତରରେ ମୁଦ୍ରାସ୍କିତ ରିପୋର୍ଟ ଭାରତ କୋଇଲା ଆମଦାନୀ ଦ୍ୱାରା ବିଦ୍ୟୁତ୍ ଯୋଗାଣ ନିରବେଚ୍ଛନ୍ନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି କାରଣରୁ ଏହାର ମୂଲ୍ୟ ଚାରି ଦଶମିକ ପାଞ୍ଚରୁ ପାଞ୍ଚ ଦଶମିକ ଶୂନ ପ୍ରତିଶତ ବୃଦ୍ଧି ହେବାର ସମ୍ଭାବନା ରହିଛି ଜାମ୍ମୁ କାଶ୍ମୀର ଭିନ୍ନ ଭିନ୍ନ ଏନ୍କାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ରଷିଆର ଧମକ ପରମାଣୁ ଯୁଦ୍ଧ ହେଲେ ଅଧା ଘଣ୍ଟାରେ ଧ୍ୱଂସ ହୋଇଯିବ ନାଟୁ ସମୂହ ଦେଶ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କରୋନା ପଜିଟିଭ୍ ଟ୍ୱିଟ୍ କରିଦେଲେ ସୂଚନା ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟରୁ ହଟାଯିବ କଟକଣା ହଟାଯିବ କହିଲେ ଏଲନ୍ ମସ୍କ ଆଇପିଏଲ୍ ଲକ୍ଷ୍ନୌକୁ ବାଷଠି ରନ୍ରେ ପରାସ୍ତ କଲା ଗୁଜୁରାଟ ପ୍ରଥମ ଟିମ୍ ଭାବେ ପ୍ଲେଅପ୍ରେ ପହଞ୍ଚିଲା ଗୁଜୁରାଟ ତେତିଶତମ ରାଜ୍ୟ ବାଳକ ଓ ବାଳିକା ଟେନିକୋଏଟ୍ ଚାମ୍ପିୟନ୍ସିପ୍ରେ ଓ ଓ ଓଡ଼ିଶା ଟିମ୍ ଚୟନ ଏସିଆ କପ୍ ଆର୍ଚେରି ଭାରତକୁ ତିନି ସ୍ୱର୍ଣ୍ଣ ଗୋଟିଏ ବ୍ରୋଞ୍ଜ